ଗୋଟେ ଶିକାରୀଟିଏ ଜଙ୍ଗଲକୁ ପଶୁ ମାରିବାକୁ ଯାଉଥିଲା। ସିଏ ଗୋଟେ ଗଛ ମୂଳରେ ଜାଲ ପକେଇ ଦେଇ କିଛି ଚାଉଳ ପକେଇ ଗୋଟେ ଗଛ ମୂଳରେ ଲୁଚିଗଲା। ସେଇ ବାଟ ଦେଇ ପାରାମାନେ ଆସୁଥିଲେ। ପାରାମାନେ କହିଲେ ଯେ ପାରାମାନେ ଚାଉଳ ଖାଇବାକୁ ଲୋଭ କଲେ। ସେଇଥିରୁ ଗୋଟେ ପାରା ରାଜା ଥିଲା। ପାରା ରାଜା କହିଲା ଯେ ଚାଉଳ ଖାଇବାକୁ ଲୋଭ କରନି, ଶିକାରୀ ବା ଆମକୁ ଧରିଦବ। ସେ ପାରା ରାଜାର କଥା ନ ମାନି ଚାଉଳ ଖାଇବାକୁ ବସିଲେ। ଚାଉଳ ସେ ଖାଉ ଖାଉ ସେଇ ଜାଲରେ ତାଙ୍କ ଗୋଡ ଲାଗିଗଲା ପରେ ଏଥର ପାରା ରାଜା କହିଲା, ତମେ ମାନେ ମୋ କଥା କିଏ ମାନିଲନି? ଏବେ ଆମେ ଦେଖ ବିପଦରେ ପଡିଗଲେ। ଏବେ ଆମେ କଣ କରିବା? ଏମିତି ସେ କହିଲେ। ପାରା ରାଜା କହିଲା, ହଉ ଆମେ ଯଦି ଜଣ କରି ଉଡିବା ତାହେଲେ ଆମେ କିଏ ବଞ୍ଚିବାନି। ଆମେ ଯଦି ସମସ୍ତେ ହେଇକି ଉଡିବା ତାହେଲେ ଆମେ ସମସ୍ତେ ବଞ୍ଚିଯିବା। ଏମିତି କହିକି ପାରା ରାଜାର କଥା ଏଥର ପାରା ମାନିକି ସମସ୍ତେ ଉଡିଗଲେ। ଜାଲ ବିଛେଇଥିଲେ ଶିକାରୀ ମୁଣ୍ଡରେ ହାତ ଦେଲା, କହିଲା ପାରା ଧରିଥାନ୍ତି। ଏମିତି କହିଲା। ତାପରେ ପାରା ରାଜା ଗୋଟେ ଗୁମ୍ଫା ପାଖକୁ ଗଲା। ସେ ଗୁମ୍ଫାରେ ପାରା ରାଜାର ସାଙ୍ଗ ମୂଷା ଥିଲା। ପାରା ରାଜା ତାକୁ ଡାକିଲା, ସବୁ କଥା କହିଲା ପରେ ସିଏ ତାକୁ ତାପରେ ସେ ଜାଲଟା କାଟିଦେଲା ପରେ ପାରାମାନେ ତାକୁ ଧନ୍ୟବାଦ ଦେଲେ। ମୂଷାକୁ ସମସ୍ତେ ଯଦି ଭିଡିଓଟି ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ ସେୟାର କରିବେ। କମେଣ୍ଟକୁ ନିଶ୍ଚୟ କରିବେ। ବାଏ ବାଏ, ମୁଁ ରହୁଛି। ପ୍ରଣାମ। ସମସ୍ତେ ତାଳି ମାର।